ଖାଲି କଲାରେ ମରା ହବ ସେ ଯାହା ହଉ ଜଣ ଜଣ ହେଇକି ତୁଆ ତୁଆ ହେଇକି ମାରିବା ବରଂ ଖାଲି କଲାରେ ମଉସା ମତେ ପାଇନି ଲାଗିଛ ଭଲ ଏମିତି ହେଇକି ଆଉ ଏମିତି ତ ରହିବା ଚିନ୍ତା କରିବ ଭିଡ଼ି ନହେଲେ ହବ ପାଣିଟା ଆସିବ କାଳିଆ ଆକ୍ସନଟା ଦେଖିବାକୁ ଭଲ ଲାଗେ ଝର ଅଛି ଭିଡିଓ ରେକର୍ଡିଂ କରୁଛୁ ପାଣିଟା ଆସିବ କି ନହେଲେ ଆମ ଗାଁର ମାଛ ଖାଉନି ମାଛ କିଆ ମାଛ ମାଛ ପାଣି ଆକର ନାହିଁ ଗୋଟେ ହଉଛି କହେ ତ ମାଛ ଧରିଆ ଲୋକ ଧରିଆ ଆକର ନାହିଁଟା ହଉଛି କହେ ଆଉ ସେ ଗୋଟେ ଇଙ୍ଗିତରେ ଗୋଟେ କହୁନି ଇଏ ସିରିୟସ୍ ହେଇଯାଉନି ସବୁ କଥା ସିରିୟସ୍ ହେଇଯାଉଛି ସେ ଯାହା କହିଲେ ଗୋଟେ ନକଳିଆ କହିଲେ ଆମେ ତ ସବୁ ଠିଆ ହେଇଛୁ ଆମ ଫଟୋ ଆସିବନି ସମସ୍ତଙ୍କର ଆସିବ ସମସ୍ତଙ୍କର ଆସିବ କ'ଣ ଖାଲି ସେ ତାଙ୍କର ହେଇଯାଉଛି ସେଇଠି ମଉସାଙ୍କର ଆସୁଛି ସମସ୍ତେ ମଉସା ଏଠି ନଙ୍କା ଶହେ ମଉସା ଏଠି ବହୁଛନ୍ତି ଛୋଟିଆ ହେଲାଣି ପରା ଫାଉଡର ଟିକେ ଯଦି ଆଡେ ଇଆଡେ ଆଦରେ ବସିଯିବେ ଏତେ କାମ ମଶାରୀ ଚଲେଇ ଦବ ନା ନାଇଁ ନାଇଁ ପୁରା ହଉନି ଖାଲଟାକୁ ଅଛି ସାର ବିଲକୁ ସବୁ ବିଲକୁ ସାର ଦିଆ ହେଲା ଏଇଟା ଗୋଟେ ବେପାର ହଉ ନଥାଉ ମାଛ ଏଇଟାକୁ ଦେଖିକି ସମସ୍ତେ ବ୍ଲେଡ୍ ବାଟେ ଗୋଟେ ପକେଇଲେ
ଆସେନି ଗଳିଲେ ଟେଙ୍ଗା ହରିଆ ନା ଟେଙ୍ଗା ନଦୀରେ ଅଛି ଲାଗିଯିବ ଦିଅ ସେଇଟା ଗାଣ୍ଡି ଆଗେ ପକ ପଶିଗଲାଣି ପଶିଯିବ ଆହୁରି ପୁରା ପଙ୍କ ପଶିଯିବ ଏକା ଅଣ୍ଟେ ଜାଗା ପଙ୍କ ଅଣ୍ଟେ ଜାଗା ସିଧା ପଶିବ ଟିକେ କନା ସେ କଣ ଆଉ ଗୋଟେ ମାଠି ଦେଖ ରଖିଛନ୍ତି ଦେଖିଲ ରହିଲା ଆଜି ଭିତରେ ରହିଲା କଛା ବଚା ସବୁ ହୁଗାଳି ଥୋଇ ସେ ଗାମଛା ମଜା ମାଛ ନେଇଯାଅ ଏକଲା ତରକାରୀ କରିଦେବ ବୁଝିଲ କି ତମେ ଏତେ ପରିଶ୍ରମ କରିଛ ନେଇଯାଅ ସବୁ ତରକାରୀ କରିବ ତାକୁ ଆଉ ଦିଅ କାରଣ ମୁଁ ଏତେ ପରିଶ୍ରମ କରିକି ତରକାରୀ ହଁ ଦୌଡ଼ା ପକ ବାହାରିବା ଦୌଡ଼ା ପକ ନହେଲେ ବାହାରି ପାରୁନି ନହେଲେ କାଲରୁ ହଁ ହାତୀ ବାହାରିକି ଭଳିଆ ହଉନି କାଦୁ ହଉନି କି ଝିଅ କାଦୁ ହଉନି ଏତିକି ମାଛ ମାତ୍ର କ'ଣ ପରିଶ୍ରମଟା ବୋହି ବୋହି ଗାଁ ଯାକ ଏତିକି ମାଛ ଗାଁ ଯାକ ବୋହି ଏତିକି ମାଛ କିଲୋ ମାଛ ନାହାନ୍ତି